Hello guys, welcome to my YouTube channel ଓଡ଼ିଆରେ ନଲେଜକୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଟପିକ୍ ରାଜ୍ୟ ଓ ତା'ର ରାଜଧାନୀ। ରାଜ୍ୟ ଓ ତା'ର ରାଜଧାନୀ ସରଳ ଉପାୟରେ କେମିତି ମନେ ରଖିବେ। ଓଡ଼ିଆ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟର ରାଜଧାନୀରେ ବିଷୟରେ ପଢ଼ିବି। ସରଳ ଉପାୟରେ କିପରି ଆପଣ ତାକୁ ମନେ ରଖିବେ। ଚାଲନ୍ତୁ ଆଜିର ବିଷୟକୁ ଆରମ୍ଭ କରିବା। ପ୍ରଥମେ ହେଉଛି ଆନ୍ଧ୍ରପ୍ରଦେଶ। ଅମରାବତୀ 1 ନମ୍ବର। 2 ନମ୍ବରରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଇଟାନଗର। ଆସାମର ଦିସପୁର। ଆସାମର ଦିସପୁର। 4ରେ ବିହାର ପାଟନା। ଛତିଶଗଡ଼ ରାୟପୁର। ଗୋଆର ପାନାଜୀ। ଗୁଜରାଟର ଗାନ୍ଧୀନଗର। ହରିୟାଣା ଚଣ୍ଡିଗଡ଼। ପଞ୍ଜାବର ମଧ୍ୟ ଚଣ୍ଡିଗଡ଼। ଆପଣମାନେ କେମିତି ମନେ ରଖିବେ? ଆନ୍ଧ୍ରପ୍ରଦେଶର ଅମରାବତୀ। ଏମିତି ମନେ ରଖିବେ, ଆନ୍ଧ୍ରପ୍ରଦେଶକୁ ଯେଉଁମାନେ ଯିବେ ଅମର ହୋଇଯିବେ। ତାପରେ ଅରୁଣାଚଳ ପ୍ରଦେଶର ଇଟାନଗର। ଅରୁଣ ବୋଲି ଗୋଟେ ପିଲାଟି ତା ଘରକୁ ସେ କିପରି ତିଆରି କରିଛି? ଇଟାରେ ତିଆରି କରିଛି। ସେମିତି ମନେ ରଖିବେ, ଅରୁଣାଚଳ ପ୍ରଦେଶର ଇଟାନଗର। ଆସାମର ଦିସପୁର। ଆଶା ବୋଲି ଗୋଟେ ପିଲାଟି ଯିଏ ପ୍ରତିଦିନ 10ଟି ଲେଖା ପୁରୀ ଖାଏ। ଦିସପୁର। ଆଶା ବୋଲି ପିଲାଟି ସେ ପ୍ରତିଦିନ 10ଟି ଲେଖାଏ ପୁରୀ ଖାଏ। ବିହାର ପାଟନା। ବିହାରର ଝିଅମାନଙ୍କୁ ପଟେଇବା ଭାରି କଷ୍ଟକର। ପଟେଇବା ମାନେ ଆପଣମାନେ ବୁଝିପାରୁଥିବେ, ଝିଅପାନ ଭାଷାରେ ବୁଝିପାରୁଥିବେ। ବିହାରର ପାଟନା। ଛତିଶଗଡ଼ର ରାୟପୁର। କେମିତି ମନେ ରଖିବେ? ଜଜ୍ କୋର୍ଟର ଜଜ୍ 36ଟି ରାୟ ଦେଲେ। ଗୋଟେ କେସ୍ ଚାଲିଥିଲା, ସେଥିରେ ସେ 36ଟି ରାୟ ଦେଲେ, କିନ୍ତୁ ପ୍ରକୃତରେ କ'ଣ? ଜଜ୍ ଗୋଟିଏ ଫାଇନାଲ୍ ରାୟ ଦିଅନ୍ତି। ଆମେ ମନେ ରଖିବା 36ଟି ରାୟ, ମାନେ ଛତିଶଗଡ଼ର କ'ଣ? ରାୟପୁର। ଗୋଆର ପାନାଜୀ। ଗୋଆର ଲୋକମାନେ ପାନ ଖାଇବାକୁ ପସନ୍ଦ କରନ୍ତି। ଗୋଆର ପାନାଜୀ। ଗୁଜରାଟର ଗାନ୍ଧୀନଗର। ଗୁଜରାଟର କେମିତି? ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ସବରମତୀ ଆଶ୍ରମ, ଗାନ୍ଧୀଙ୍କ ସାବରମତୀ ଆଶ୍ରମ ଗୁଜରାଟରେ ବି ଅବସ୍ଥିତ। ସେଥିପାଇଁ ଗୁଜରାଟ ଗାନ୍ଧୀନଗର। ରାଜଧାନୀ ହରିୟାଣାର ଚଣ୍ଡିଗଡ଼। ପଞ୍ଜାବର ମଧ୍ୟ ଚଣ୍ଡିଗଡ଼ ହେଉଛି ପଞ୍ଜାବର ରାଜଧାନୀ। ଆପଣ ଏମିତି ବି ମନେ ରଖିପାରିବେ। ପଞ୍ଜାବ ହରିୟାଣା କେମିତି ମନେ ରଖିବେ? ପଞ୍ଜାବ ହରିୟାଣା
लोक मैंने कुस्ती लड़ी था कुस्ती लड़ी था से भाई आप मन रखिए आम आम आज ओलंपिक रे आम किए जीति नीरज चोपड़ा जी कौटार हरियाणार से कुस्ती लड़ी था बहुत पहलवान काम करी चढ़ी पिंधि था चढ़ी पिंधिक से कुस्ती लड़ी था आम से रखिपर हरियाणार राजधानी पंजाब राजधानी चंडीगढ़ तापर हिमाचल प्रदेश हिमाचल प्रदेश रो शिमला तो झारखंड रो रांची कर्नाटक रो बेंगलोर केरल रो तिरुवनंतपुरम कर्नाटक तिरुवनंतपुरम मध्य प्रदेश भोपाल महाराष्ट्र मुंबई महाराष्ट्र कौन मुंबई मेघालय शिलंग मणिपुर इम्फाल मिजोराम आइजल नागालैंड कोहिमा आपण एमती केमती मन रखिए हिमा को शिमला लंका भल लगे से हिमाचल प्रदेश शिमला झारखंड राजधानी रांची आपण क्रिकेट मैच देखुए मन रखिए झारखंड किए जन्म होते महेंद्र सिंह धोनी MS धोनी से जन्म होते कौटी रांची रे जन्म होते झारखंड रांची रे झारखंड रांची रे कर्नाटक बेंगलोर कौटी आप जानते बहुत सॉफ्टवेयर इंजीनियर बेंगलोर रे जॉब करते मन रखिए कर्नाटक रहा बेंगलोर केरल तिरुवनंतपुरम मध्य प्रदेश भोपाल महाराष्ट्र मुंबई केमी मन रखिए महाराष्ट्र मुंबई सबुठ महान किए माँ सबुठ महान माँ मुंबई महाराष्ट्र मुंबई मेघालय शिलंग के रखे मेघा बोली गोटे पिलाटी से बहुत लंबा सी इज लॉन्ग से देखा बहुत डेंगा लोग पिलाटी जे सी इज लॉन्ग शिलंग मणिपुर इम्फल केंद्र रखे मणि आम इम्पोर्टाट इम्फाल माने इम्पोर्टाट मणि आम इम्पोर्टाट इम्फाल मिजोराम आइजल
ମିଜୋରାମର ଆଇଜଲ। ମିଜୋରାମ ରାମଙ୍କୁ ରାମଙ୍କର ଭକ୍ତ କିଏ? କାଜଲ। ଏମିତି ମନେ ରଖିବେ, ରାମଙ୍କର ଭକ୍ତ କାଜଲ। ମିଜୋରାମର ଆଇଜଲ। ନାଗାଲାଣ୍ଡର କୋହିମା। ନାଗାଲାଣ୍ଡର କୋହିମା। ନାଗାଲାଣ୍ଡକୁ କେହି ଯିବେନି କିଏ କହିଛନ୍ତି? ମା କହିଛନ୍ତି। ନାଗାଲାଣ୍ଡକୁ କେହି ଯିବେନି କିଏ କହିଛନ୍ତି? ମା କହିଛନ୍ତି। ମା ଆଦେଶ ଦେଇଛନ୍ତି ଯେ ନାଗାଲାଣ୍ଡକୁ କେହି ଯିବେନି। ଏମିତି ମନେ ରଖିପାରିବେ, ନାଗାଲାଣ୍ଡର କୋହିମା। ଦେଖନ୍ତୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆପଣମାନେ ଜାଣିଥିବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ରାଜସ୍ଥାନର ଜୟପୁର। ପିଙ୍କ ସିଟି କହନ୍ତି ଗୋଲାପର ନଗରୀ। ଗୋଲାପର ନଗରୀ। ଗୋଲାପର ନଗରୀ କାହାକୁ କହନ୍ତି? ପିଙ୍କ ସିଟି ଜୟପୁର। ରାଜସ୍ଥାନର ଜୟପୁର। ସିକିମର ଗ୍ୟାଙ୍ଗଟକ୍। ସିକିମରେ ବହୁତ ଗୁଣ୍ଡା ଗ୍ୟାଙ୍ଗ ଅଛନ୍ତି। ସତ କଥା ଭାବିନେବେନି, ମିଛ କଥା, ମୁଁ ସେ ମନକୁ ବାହାର କରିଛି। ସିକିମରେ ବହୁତ ଗୁଣ୍ଡା ଗ୍ୟାଙ୍ଗ ଅଛନ୍ତି। ଗ୍ୟାଙ୍ଗଟକ୍। ତାମିଲନାଡୁର ଚେନ୍ନାଇ। ସୈନିକମାନେ ତାଲିମ ବେଳେ ଚଣା ଦେଇଥାନ୍ତି। ଚେନ୍ନାଇ। ସେଥିପାଇଁ ମନେ ରଖିଲେ ତାମିଲନାଡୁର ଚେନ୍ନାଇ। ତେଲେଙ୍ଗାନାର ହାଇଦ୍ରାବାଦ। ମନେ ରଖିଲେ ଆନ୍ଧ୍ରପ୍ରଦେଶର ଆଗରୁ ହାଇଦ୍ରାବାଦ ଥିଲା, ଏବେ ଅମରାବତୀ ହେଇଯାଇଛି। ଏବେ ତେଲେଙ୍ଗାନାର ମଧ୍ୟ ହାଇଦ୍ରାବାଦ। ତ୍ରିପୁରାର ଅଗରତାଲା। ଅଗରତାଲା ତ୍ରିପୁରାକୁ କେଉଁଥିରେ ଲକ୍ କରାଯାଇଛି? ତାଲାରେ। ଅଗରତାଲାରେ ତ୍ରିପୁରାକୁ ଲକ୍ କରାଯାଇଛି। କେଉଁଥିରେ? ତାଲା ପକାଯାଇଛି। ତାଲା ପକାଯାଇଛି ଅଗରତାଲାରେ। ଉତ୍ତରପ୍ରଦେଶର ଲକ୍ଷ୍ନୌ। ଉତ୍ତରପ୍ରଦେଶର ଲକ୍ଷ୍ନୌ ହେଉଛି ରାଜଧାନୀ। ଉତ୍ତରାଖଣ୍ଡର ଡେରାଡୁନ। ଉତ୍ତରାଖଣ୍ଡର ଡେରାଡୁନ। ପଶ୍ଚିମବଙ୍ଗର କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଜାମ୍ମୁ କାଶ୍ମୀରର ଶ୍ରୀନଗର। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ରାଜ୍ୟ ରାଜଧାନୀ ବିଷୟରେ ଜାଣିକି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ, ଯଦ୍ୱାରା ମୁଁ ଅନ୍ୟ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ କହି ରଖେ, ଏହା ମୋର ପ୍ରଥମ ଦ୍ୱିତୀୟ ପ୍ରୟାସ। ବହୁତ କଷ୍ଟରେ ଭିଡ଼ିଓଟି କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଧନ୍ୟବାଦ। ନମସ୍କାର।